ଅଧା ଫୁଲ ଖେଳ ଖେଳରେ। ହାଏ, ମୁଁ ହେଉଛି ତାରା। 15 ବର୍ଷର ମୁଁ ଆଉ 10ମ ଶ୍ରେଣୀରେ ପଢୁଛି। କିଛି ଲୋକ ମତେ ଚାଲିବା କଥା କହିବା ଏନସାଇକ୍ଲୋପିଡିଆ କୁହନ୍ତି। ମୋର ସ୍ଲୋଗାନ, ତାରା କେବେ ମିଛ କୁହେ ନାହିଁ। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ନିଜର ନିଜର ଅଦ୍ରକ। 17 ବର୍ଷ ବୟସ ଏବଂ ମୁଁ ଓପନ୍ କଲେଜରେ ପଢ଼ୁଛି। ଏବେ ତ ମୋ ବ୍ୟାଗ୍ରେ ସବୁବେଳେ ବହି ଗୁଡ଼ିକ ଭରି ରହୁଛି ଆଉ ମୋ ମୁଣ୍ଡରେ ଆଇଡ଼ିଆ ଗୁଡ଼ିକ। ହ୍ୟାଲୋ, ମୁଁ ହେଉଛି କିଟି। ବୟସ 18 ବର୍ଷ। ମୁଁ ମୋ ସ୍କୁଟର ମଧ୍ୟ ଚଲେଇ ପାରିବି ଆଉ ଭୋଟ ବି ଦେଇପାରିବି। ମୁଁ କଲେଜର ପ୍ରଥମ ବର୍ଷରେ ପଢୁଛି। କାହାକୁ ମୁଁ ଲାଗିଥାଏ ଚୁଲବୁଲି ବୋଲି ଆଉ କାହାକୁ ବୁଦ୍ଧିମାନ, କିନ୍ତୁ ଗୋଟିଏ କଥା ସମସ୍ତେ ମାନନ୍ତି, ମୋ ପାଇଁ କିଛି ଅସମ୍ଭବ ନୁହେଁ। ହ୍ୟାଲୋ, ମୁଁ ବଲ୍ଲୁ। କଲେଜରେ ମୁଁ କିଟି ବ୍ୟାଚ୍ରେ ପଢ଼େ ଏବଂ ଆଦା ଫୁଲ ଦଳର ମୁଁ ନୂଆ ସଦସ୍ୟ। ପିଲାବେଳରୁ ମୁଁ ମୋ ଆଖି ହରେଇ ଦେଇଥିଲି, କିନ୍ତୁ କିଛି କଥା ନାହିଁ, ଶୁଣିବା ଓ ଶୁଙ୍ଘିବା ହେଉଛି ମୋର ମହାଶକ୍ତି। Open cricket challenge. ବାহ, ଓପନ୍ ଚ୍ୟାଲେଞ୍ଜ କ୍ରିକେଟ୍ କ୍ଲବ୍ର ଟ୍ରାଏଲ୍ସ ହେବାକୁ ଯାଉଛି। ହେ ତାରା, ଦେଖିଲୁ ତୁ? କାଲି ଆସେ ବଦଲିପୁର ପାର୍କକୁ, ଦେଖିବୁ ମୁଁ କେମିତି ନିଜର ଅଲରାଉଣ୍ଡ କମାଲ ଦେଖେଇକି ଟିମ୍ରେ ଜାଗା ବନେଇବି। ଟ୍ରାଏଲର ଦିନ। ମୁଁ ହେବି ଏଇ ଟିମ୍ର ଆଗାମୀ ଷ୍ଟାର। ବଲୁ, କିଟି, ଏଇଠାରୁ ଦେଖିବା ଚାଲ। ଆଗାମୀ ନମ୍ବର ଅଦ୍ରକର। କିନ୍ତୁ ଇଏ କ'ଣ? ଜଣେ ପୁଅ ତ ଟ୍ରାଏଲ ନ ଦେଇ ଫେରିଯାଉଛି। ଆରେ ରୁହ, ଟ୍ରାଏଲ ବିନା କାହିଁକି ଫେରିକି ଯାଉଛ? ମୋ ନାଁ ଡାନିଏଲ ଅଟେ ଆଉ ମୋତେ କ୍ରିକେଟ ଖେଳିବା ବହୁତ ପସନ୍ଦ। କିନ୍ତୁ ମୋର ଶରୀର ଦେଖି ଏମାନେ ମୋର ଖେଳ ନ ଦେଖି ମୋତେ ମନା କରିଦେଲେ। କହିଲେ, ତୁମେ ଦୌଡ଼ା ଦୌଡ଼ି କରିପାରିବନି। ଆରେ ଡ୍ୟାନିଏଲ, ଲୋକ ଫିଲ୍ମ ଏବଂ ଆଡ୍ ଦେଖି ଭାବୁଛନ୍ତି କି ଗୋଟିଏ ପ୍ରକାରର ଶରୀର ଥିବା ଲୋକମାନେ ହିଁ ଖେଳିପାରନ୍ତି। ତୁମେ ଟ୍ରାଏଲ୍ ତ ଦିଅ। ମୋ ଭଉଣୀ ବି ତ ଏଇଆ ଭାବେ ଆଉ କୁହେ ଯେ ମୁଁ ଏମିତି କିଛି କରିବା ଉଚିତ ଯେଉଁଥିରେ କେବଳ ବସିବାର କାମ ଥିବ, ଦୌଡ଼ା ଦୌଡ଼ିର ନୁହେଁ, ଯେପରି ଗିତାର କିମ୍ବା ଏହିଭଳି କିଛି। ତୁମକୁ ଯଦି କ୍ରିକେଟ ପସନ୍ଦ, ତେବେ ତୁମେ କ୍ରିକେଟ ଖେଳ। ସଙ୍ଗୀତ ଯଦି ପସନ୍ଦ, ତେବେ ତାହା ଶିଖ। କିନ୍ତୁ ଏଇଥିପାଇଁ ନୁହେଁ କି ଅନ୍ୟମାନେ ତୁମର ଶରୀର ଦେଖି ତୁମକୁ କୋଉଥିପାଇଁ ଯୋଗ୍ୟ ବୋଲି ଭାବୁଛନ୍ତି। କ'ଣ ଲାଭ ଅଛି ଏସବୁ କଥାରେ, ଯେବେ ମୋତେ କେହି ଟ୍ରାଏଲ୍ ଦେବାକୁ ଦେଉନାହାନ୍ତି? ତାଠାରୁ ତ ଭଲ ହବ ମୁଁ ମୋ କ୍ରିକେଟ କିଟ୍ ହିଁ ବିକ୍ରି କରିଦେବି। ମନ ଛୋଟ କର ନାହିଁ ଡାନିଏଲ, ଆଉ ଆମକୁ ତୁମ ଫୋନ୍ ନମ୍ବର ଦିଅ। ହୁଏତ କେହି ତୁମ କିଟ୍ କିଣିବା ପାଇଁ ମିଳିଯାଇପାରନ୍ତି। ସେହି ସମୟରେ ଅନ୍ୟ ପଟରୁ ଅଦ୍ରକ ପ୍ରବେଶ କରେ। ବନ୍ଧୁ, ମୋତେ ଟିମ୍ରେ ଜାଗା ମିଳିଗଲା। ଏବେ ତ ତୁମକୁ କ୍ରିକେଟ କିଟ୍ ବି ଦରକାର ହେବ, କ'ଣ କହୁଛ? କିନ୍ତୁ ମୋ ପାଖରେ କେବଳ ସେକେଣ୍ଡ ହ୍ୟାଣ୍ଡ କ୍ରିକେଟ କିଟ୍ କିଣିବା ପାଇଁ ପଇସା ଅଛି। କେଉଁଠାରୁ ମିଳିବ? ହ୍ୟାଲୋ ଡାନିଏଲ, କିଟ୍ ବିକିବାକୁ ଚାହୁଁଛ କି? ଆସନ୍ତାକାଲି ଭେଟିବା। ଅଦ୍ରକ, ଭାବ ଯେ ତୁମର କାମ ହେଇଗଲା। ପରଦିନ ଡାନିଏଲର ଘର ବାହାରେ। ଇଏ ନିଅ, କିଟ୍ ଚେକ୍ କରି ନିଅ। ତୁମେ ତ କାଲି ଟ୍ରାଏଲ୍ ପାଇଁ ଆସିଥିଲ ନା? ମନେ ଅଛି ମୋର, ତମକୁ ଖେଳିବାକୁ ସୁଯୋଗ ମିଳିନଥିଲା। କ୍ରିକେଟର ମାନଙ୍କୁ ଦେଖିଛ, କେତେ ପତଳା ପତଳା ହୋଇଥାନ୍ତି? ସେଇଥିପାଇଁ ତ ଆକ୍ଟିଭ ହୋଇଥାନ୍ତି। ଆଉ ଏମିତି ଶରୀର ଯାହାର, ସେମାନେ ଅଳସୁଆ ଆଉ ଢିଲା ହୋଇଥାନ୍ତି। ପ୍ରଥମେ କ୍ରିକେଟର ଭଳି ଦେଖାଯିବାକୁ ଚେଷ୍ଟା କର, କ୍ରିକେଟ ପଛରେ ଖେଳିବା। ସେଥିପାଇଁ ତୁମେ ତମର କ୍ରିକେଟ କିଟ୍ ବିକୁଛ? କିନ୍ତୁ ତୁମର ଯଦି କ୍ରିକେଟ ପସନ୍ଦ, ତେବେ କାହିଁକି ତୁମେ ଅନ୍ୟମାନଙ୍କ କଥା ଶୁଣୁଛ? ଅନ୍ୟମାନେ ନୁହନ୍ତି, ମୋ ପରିବାର ଲୋକ ମଧ୍ୟ କୁହନ୍ତି ଯେ ମୋ ଭଳି ଶରୀର ଯାହାର, ସେ ଖେଳକୁଦ କରିପାରିବେ ନାହିଁ ଏବଂ ମୋର ବ୍ୟାଟ୍ ଛାଡ଼ି ଗିଟାର ବଜେଇବା ଉଚିତ। କିନ୍ତୁ କ'ଣ ତୁମକୁ ଗିଟାର ବଜେଇବାକୁ ଭଲ ଲାଗେ? ନା, ମୁଁ କ୍ରିକେଟର ହେବାକୁ ଚାହେଁ ଏବଂ ସେଥିପାଇଁ ମୁଁ ଖାଇବା ପିଇବା ମଧ୍ୟ କମ୍ କରିଦେଇଛି। ମୋର ପ୍ରିୟ ଖାଦ୍ୟଗୁଡ଼ିକ ମଧ୍ୟ ଛାଡ଼ି ଦେଇଛି। କିନ୍ତୁ ପତଳା ହେବା ବଦଳରେ ମୁଁ ଦୁର୍ବଳ ହେଇଗଲି ଏବଂ ଖେଳିବା କଷ୍ଟକର ହେଇଗଲା। ଅଧା ଫୁଲ ଦଳର ବୈଠକ। ସେ ତାର କିଟ୍ ବିକିବାକୁ ଚାହେଁନି। ଯଦି ଅନ୍ୟମାନେ ତୁମ ଶରୀରକୁ ଦେଖି ଭୁଲ ଧାରଣା କରିଥାନ୍ତି, ତାହାର ଦଣ୍ଡ ଡ୍ୟାନିଏଲକୁ ମିଳିବା ଉଚିତ ନୁହେଁ। ହଁ, ଏହି ଅନ୍ୟାୟ କେବଳ ପିଲାମାନଙ୍କ ସହିତ ନୁହେଁ, ଏହା ବଡ଼ମାନଙ୍କ ସହିତ ବି ହେଇଥାଏ। ମୋର ମାଉସୀ ଜଣେ ବିଦ୍ୟାଳୟର ଶିକ୍ଷୟିତ୍ରୀ, କିନ୍ତୁ ସେ ବହୁତ ମୋଟା ହୋଇଥିବାରୁ ତାଙ୍କୁ ସମସ୍ତେ ଏମିତି ହିଁ ଭାବିଥାନ୍ତି ଏବଂ ବିଦ୍ୟାଳୟର କାର୍ଯ୍ୟକ୍ରମ ପ୍ରସ୍ତୁତିଗୁଡ଼ିକରୁ ତାଙ୍କୁ ଦୂରକୁ ରଖାଯାଏ। ଆମକୁ କିଛି କରିବାକୁ ପଡ଼ିବ। ଏଭଳି ଭାବନା ଦ୍ୱାରା କାହାର ପୁରା ଜୀବନ ଖରାପ ହୋଇପାରିବ। ଆଇଡିଆ! ଡ୍ୟାନିଏଲକୁ ଥରେ କ୍ରିକେଟ ପଡ଼ିଆକୁ ବାସ୍ ଡାକି ଆଣ। କାଲି ନିଜ କିଟ୍ ଆଣି ବଦଲିପୁର ପଡ଼ିଆକୁ ଆସିଯାଅ। ମୁଁ ଟେଷ୍ଟ କରିନେବି ଆଉ ପୁଣି କିଣିବି ନେବି। ପରଦିନ ବଦଲିପୁର କ୍ରିକେଟ ପଡ଼ିଆ ବାହାରେ। ହ୍ୟାଲୋ ଅଦ୍ରକ, ଇଏ ରହିଲା କ୍ରିକେଟ କିଟ୍, ଟେଷ୍ଟ କରିନିଅ। ଆରେ, ମୁଁ ତ ମୋ ନିଜ ଟେଷ୍ଟରେ ହିଁ ଫେଲ୍ ହେଇଗଲି। ପ୍ରାକ୍ଟିସ୍ ସମୟରେ ମୋ ଗୋଡ଼ ମୋଡ଼ି ହେଇଗଲା। ଖେଳିବା ସମ୍ଭବ ନୁହେଁ। ଅଦ୍ରକର ଆଘାତ, କୋଚ୍ର ଚିନ୍ତା। ଅଦ୍ରକ ଜାଗାରେ କିଏ ଖେଳିବ? ଏଠାରେ ତ କେବଳ 10 ଜଣ ଖେଳାଳି ହିଁ ଅଛନ୍ତି। ଡ୍ୟାନିଏଲକୁ ନେଇନିଅ, ପ୍ରତିଦିନ ଅଭ୍ୟାସ କରେ ସିଏ। ଚିଡ଼େଇବା ମୁହଁ କରି। ଡ୍ୟାନିଏଲକୁ? ପ୍ରଥମେ ସିଏ ତାର ଓଜନ ତ କମ କରୁ। ଦେଖିଲେ ଲାଗୁଛି ଯେ ସେ ଖେଳିବାକୁ ନୁହେଁ, ଶୋଇବାକୁ ଆସିଛି। ଛୋଟା ଥିବା ଅଦ୍ରକ ଠାରୁ ତ ଇଏ ଭଲ। ଥରେ ତାକୁ ଖେଳିବାକୁ ଦିଅ। ଚାଲ, ବାଧ୍ୟତାମୂଳକ ଭାବେ ନେବା, ଆଉ କ'ଣ କରିବା? ଡ୍ୟାନିଏଲ ନିଜର କିଟ୍ ପିନ୍ଧି ପୁରା ପ୍ରସ୍ତୁତ, କିନ୍ତୁ ସେ କ'ଣ ଖେଳିପାରିବ? ଏବେ ଡ୍ୟାନିଏଲର ରାଇଟ୍ ଆର୍ମ ଓଭର the ୱିକେଟକୁ ଖେଳିକି ଦେଖାଅ। ଆଉ ଆଜିର ବିଜେତା ଦଳ ଓପନ୍ ଚ୍ୟାଲେଞ୍ଜ କ୍ରିକେଟ କ୍ଲବ। ଆମେ ଜିତିଗଲୁ 2 ରନରେ। ଆଉ ଦର୍ଶକମାନଙ୍କ ମଧ୍ୟରେ ଖୁସିର ଲହର। Hip hip hurray! Hurray! ତେବେ କ'ଣ ମୋର କ୍ରିକେଟ କିଟ୍ ତୁମକୁ ଭଲ ଲାଗିଲା? ଡ୍ୟାନିଏଲ, ତମ କିଟ୍ ତ ସତରେ ବହୁତ ବଢ଼ିଆ, କିନ୍ତୁ ତମ ଭଳିଆ ନୁହଁ। ଏବେ ବି ଡ୍ୟାନିଏଲକୁ ଅଳସୁଆ ଆଉ ଢିଲା ଭାବୁଛ କି? କ୍ଷମା କରିବ ଡାନିଏଲ, ତୁମେ ତ ମୋର ବି କୋଚ୍ ହେଇଗଲ। ମୋତେ ଶିଖେଇଦେଲ ଯେ ଶରୀର ବଡ଼ ହେବାର ମାନେ ଏଇଆ ନୁହେଁ ଯେ ମଣିଷ ଖେଳାଳି ହୋଇପାରିବ ନାହିଁ। କ୍ଷମା କରିବ ଡ୍ୟାନିଏଲ, ମୁଁ ବୁଝିପାରୁଛି। ମୋର ଶ୍ୟାମଳ ରଙ୍ଗ ଯୋଗୁଁ ମୋତେ ସ୍କୁଲ ନାଟକରେ କେବେ ବି ଅଭିନୟ କରିବାକୁ ସୁଯୋଗ ମିଳିଲା ନାହିଁ। ସମସ୍ତେ ଟିଭି ଆଉ ଫିଲ୍ମ ଦେଖି ଭାବନ୍ତି ଯେ ଆକ୍ଟର ମାନେ ଗୋରା ହବା ଦରକାର, କାରଣ ଫିଲ୍ମ ଗୁଡ଼ିକରେ ଦେଖାନ୍ତି ଯେ ପିକ୍ଚର ତେବେ ହିଟ୍ ହୋଇଥାଏ ଯେବେ ଆକ୍ଟର ଗୋରା ହୋଇଥାଏ। ଚାଲ, ତୁମ ଆଘାତର ତ କିଛି ଲାଭ ହେଲା। ଆମକୁ ଆମର ଅଲରାଉଣ୍ଡର ମିଳିଗଲା। ଆଘାତ? କେମିତି ଆଘାତ? ଆଚ୍ଛା, ତାହେଲେ ଇଏ ତୁମର ଯୋଜନା ଥିଲା ଡ୍ୟାନିଏଲକୁ ସୁଯୋଗ ଦେବାର। ମାନିଗଲି ଅଦ୍ରକ। ଡାନିଏଲ, ତୁମେ ଆଜିଠାରୁ ଟିମ୍ର କ୍ୟାପ୍ଟେନ୍। ଆରେ ବାଃ! ଆମକୁ ଟିମ୍ କ୍ୟାପ୍ଟେନ୍ ସହିତ ଗୋଟିଏ ବହୁତ ବଢ଼ିଆ କ୍ରିକେଟ କିଟ୍ ବି ମିଳିଗଲା, ଆଉ ତାହା ବି ମାଗଣାରେ। ହ୍ୟାଶଟ୍ୟାଗ ଦୁନିଆର ନଜରରୁ ବଢ଼ିକରି।